ବର୍ତ୍ତମାନ ନଜର ପକାଇବା ସୁପରଫାଷ୍ଟ ଉପରେ। ଆଉ ଏକ ବାତ୍ୟା ନେଇ ଆଭାସ ପାଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ଆହୁରି ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି କେନ୍ଦ୍ର ଆକଳନ କରିଛି। ଏହାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଆସନ୍ତା 25 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ। ଏହା ସହିତ 27 ତାରିଖ ସୁଦ୍ଧା ସମୁଦ୍ରରେ ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 23 ତାରିଖ ସୁଦ୍ଧା ସମୁଦ୍ର ଉପକୂଳ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଭାଗର ସଚିବଙ୍କ ସହିତ ସ୍ୱତନ୍ତ୍ର ରିଲିଫ୍ କମିଶନର ଆଲୋଚନା କରିଛନ୍ତି। ବୈଠକରେ ଆଇଏମ୍ଡି ଡିଜି ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଗ୍ରାମ୍ୟ ଉନ୍ନୟନ, ଜଳସମ୍ପଦ, ପଞ୍ଚାୟତରାଜ, ନଗର ଉନ୍ନୟନ, ରାଜସ୍ୱ, ପୂର୍ତ୍ତ ଏବଂ ଶକ୍ତି ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ଉପକୂଳବର୍ତ୍ତୀ ଜିଲ୍ଲାପାଳ ସାମିଲ ହୋଇଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ରହିବା ସହିତ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ନେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟାନ୍ ପାୱାର ଏବଂ ମେସିନାରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଗତକାଲି ଜିଲ୍ଲାପାଳ ପୁଲିସ୍ ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି, ବାସୁଦେବପୁର ଓ ଧାମରା ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଉପକୂଳ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆବଶ୍ୟକ ପଡ଼ିଲେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରାଯିବ। ବିଶେଷକରି ଆଶ୍ରୟସ୍ଥଳମାନଙ୍କରେ ବିଦ୍ୟୁତ୍ ସରବରାହ ଓ ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟସଭା ସାଂସଦ ତଥା ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶବନ୍ତ ମହାପାତ୍ରଙ୍କର ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଯଶବନ୍ତ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଥିଲେ। ଗତକାଲି ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ଦିନ ଗୋଟାଏରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଗତକାଲି କୋଭିଡ୍ ଆକ୍ରାନ୍ତ ଥିବା ତାଙ୍କ ସାନ ଭାଇ ତଥା କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କର ଏମ୍ସରେ ହିଁ ମୃତ୍ୟୁ ହୋଇଥିଲା। 12 ଦିନ ତଳେ ବାପା ରଘୁନାଥ ମହାପାତ୍ର ମଧ୍ୟ କରୋନାର ପ୍ରାଣ ହରାଇଥିଲେ। ଦେଶରେ ଗତ 24 ଘଣ୍ଟାରେ ଆଉ 2,76,070 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆକ୍ରାନ୍ତଙ୍କ ସଂଖ୍ୟା 2,57,72,400କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରେ ଆଉ 3,874 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 2,87,122। ଦେଶରେ କରୋନାରୁ ଆଉ 3,69,077 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ସଂଖ୍ୟା 2,23,55,440 ଜଣକୁ ବୃଦ୍ଧି ପାଇଛି। ଦେଶରେ 1,31,29,878 କରୋନା ସଂକ୍ରମିତ ସକ୍ରିୟ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିଭଳି ଦେଶରେ 18,70,09,792 ଡୋଜ୍ କରୋନା ଟିକାକରଣ ହୋଇସାରିଛି। ଦେଶରେ ଗତ ଦିନକରେ ମେ 19 ତାରିଖ ଦିନ 20,55,010 ନମୁନା ପରୀକ୍ଷା ହୋଇଥିବା ବେଳେ ଆଜି ସୁଦ୍ଧା 32,23,56,187 ନମୁନା ପରୀକ୍ଷା ସରିଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 11,498 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 6,448 ଏବଂ ଲୋକାଲ୍ କଣ୍ଟାକ୍ଟରୁ 5,068 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ସଂକ୍ରମିତଙ୍କ ସଂଖ୍ୟା 6,55,899କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 1,497 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 1,104, ଅନୁଗୁଳରୁ 867, ସୁନ୍ଦରଗଡ଼ରୁ 703, ମୟୂରଭଞ୍ଜରୁ 538, ବାଲେଶ୍ୱରରୁ 524, ପୁରୀରୁ 424, ବରଗଡ଼ରୁ 395, ସମ୍ବଲପୁରରୁ 393, ନୟାଗଡ଼ରୁ 382 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 338, ନବରଙ୍ଗପୁରରୁ 346, ଜଗତସିଂହପୁରରୁ 325, ବୌଦ୍ଧରୁ 313, ବଲାଙ୍ଗୀରରୁ 294, କୋରାପୁଟରୁ 266, ଢେଙ୍କାନାଳରୁ 251, ଗଞ୍ଜାମରୁ 228, ଝାରସୁଗୁଡ଼ାରୁ 247, ସୋନପୁରରୁ 227, ରାୟଗଡ଼ାରୁ 243, କଳାହାଣ୍ଡିରୁ 205, କନ୍ଧମାଳ 204 ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ 204 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 193, ଷ୍ଟେଟ୍ପୁଲରୁ 161, ନୂଆପଡ଼ାରୁ 152, ଭଦ୍ରକରୁ 134, ଦେବଗଡ଼ରୁ 114, ମାଲକାନଗିରିରୁ 110, କନ୍ଧମାଳରୁ 101, ଗଜପତିରୁ 86 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରୁ ଆଉ 10,000
36 ଜଣ ସୁସ୍ଥ ହୋଇଛନ୍ତି। ଏହାସହିତ ସୁସ୍ଥ ସଂଖ୍ୟା 5,44,631କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 1,06,812 ଜଣ କରୋନା ସକ୍ରିୟ ସଂକ୍ରମିତ ରହିଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 1,11,18,984 ନମୁନା ପରୀକ୍ଷା ସରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଗତ 4 ଘଣ୍ଟାରେ କରୋନାରେ ଆଉ 25 ରୋଗୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ କଳାହାଣ୍ଡିରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳରୁ 3 ଜଣ, ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ପୁରୀ ଏବଂ କେନ୍ଦୁଝରରୁ 1 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନାରେ ମୃତ୍ୟୁ ସଂଖ୍ୟା 2,403କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରଥକଳାରେ କରୋନା ଆତଙ୍କ, ରଥ ନିର୍ମାଣରେ ନିୟୋଜିତ ପୁଣି 6,000 ସେବାୟତ କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 5 ଜଣ ପଜିଟିଭ୍ ଭୋଇ ସେବାୟତ ରହିଛନ୍ତି। ଏଥିସହିତ ସୁଭଦ୍ରାଙ୍କ ରଥରେ ଜଣେ ମହାରଣ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 92 ଜଣ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାର ଦ୍ୱିତୀୟ ୱେଭ୍ରେ 2 ସେବାୟତ ଏବଂ 2 ପରିବାର ସଦସ୍ୟଙ୍କ ମୃତ୍ୟୁ ହୋଇସାରିଲାଣି। ସମସ୍ତ ପଜିଟିଭ୍ ଚିହ୍ନଟ ସେବାୟତଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଛି। ରଥ ନିର୍ମାଣକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଶେଷ। ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ରଥ ନିର୍ମାଣ ସେବାୟତଙ୍କୁ ମିଳିବ N95 ମାସ୍କ। ପଜିଟିଭ୍ ସେବାୟତଙ୍କୁ ନୀଳାଚଳ ଭକ୍ତ ନିବାସ କୋଭିଡ୍ କେୟାର ସେଣ୍ଟର ରଖାଯାଇଛି। କୋଭିଡ୍ ସ୍ଥିତିକୁ ଦୃଷ୍ଟିରେ ରଖି ରଥଖଳାକୁ ପ୍ରବେଶ ଉପରେ ରହିବ କଟକଣା। ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ପ୍ରବେଶ ଅନୁମତି ନାହିଁ। ପ୍ରତିଦିନ ଗଣମାଧ୍ୟମ ପାଇଁ ରଥ ନିର୍ମାଣର ତଥ୍ୟ, ଫଟୋ ଏବଂ ଭିଜୁଆଲ୍ ପ୍ରଦାନ କରାଯିବ। ସମୀକ୍ଷା ବୈଠକ ପରେ ସୂଚନା ଦେଲେ ମୁଖ୍ୟ ପ୍ରଶାସକ କ୍ରିଷାନ କୁମାର। ରାଉରକେଲା ଇସ୍ପାତ କାରଖାନାର ଇସ୍ପାତ ପୋଷ୍ଟ ଗ୍ରାଜୁଏଟ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ସୁପର ସ୍ୱେଶାଲିଟି ହସ୍ପିଟାଲରେ 100 ଭେଷ୍ଟିଲେଟର ସହିତ ଆଇସିୟୁ ବେଡ୍ର ଲୋକାର୍ପଣ। ଭର୍ଚୁଆଲ୍ ମାଧ୍ୟମରେ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2021 ମାର୍ଚ୍ଚ 21 ତାରିଖରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆଇପିଜିଆଇ ଏବଂ ସୁପର ସ୍ୱେଶାଲିଟି ହସ୍ପିଟାଲକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ପରେ ଏହି ହସ୍ପିଟାଲରେ ତୁରନ୍ତ 100 ଭେଷ୍ଟିଲେଟର ସହିତ ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯାଇଛି। ଲୋକାର୍ପଣରେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ରେଡ୍ ଏବଂ ଗ୍ରୀନ୍ ଫ୍ଲାଗ୍ ନେଇ ବିଏମ୍ସିର ପଦକ୍ଷେପ। ରାଜଧାନୀରେ ଗୃହ ସଙ୍ଗରୋଧରେ ଥିବା ରୋଗୀଙ୍କୁ 2 ବିଭାଗରେ ବିଭକ୍ତ କରାଯାଇଛି। ଦକ୍ଷିଣ ଲକ୍ଷଣ ଯୁକ୍ତ ରୋଗୀମାନଙ୍କୁ ରେଡ୍ ଏବଂ ବିନା ଲକ୍ଷଣ ଥିବା ରୋଗୀଙ୍କୁ ଗ୍ରୀନ୍ ଚିହ୍ନରେ ରଖାଯାଇଛି। ପ୍ରତି ଜୋନ୍ରେ 10 ଜଣ ବିଏମ୍ସି 10 ଜଣ ଏମ୍ବିବିଏସ୍ ଡାକ୍ତର ମୁତୟନ ହୋଇଛନ୍ତି। ରେଡ୍ ଫ୍ଲାଗ୍ ରୋଗୀଙ୍କୁ 1929 ଯୋଗେ ଲଗାତାର 3 ଦିନ ଧରି ଏହି ଡାକ୍ତରମାନେ ଯୋଗାଯୋଗ କରି ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିବେ ଏବଂ ପରାମର୍ଶ ଦେବେ। ଆଜିଠାରୁ ବନ୍ଦ ରହିବ ଓଡ଼ିଶାର ହାଇକୋର୍ଟ। ମେ 27 ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ହାଇକୋର୍ଟର ଅଧିକାଂଶ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହେବା ଭଳି ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ହେଲେ ଶୁଣାଣି ହେବ। ଖୋର୍ଦ୍ଧା ସହରରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ 2 ଜଣ ଡିଏସ୍ପି, ପାହ୍ୟାର ଅଫିସର ଏବଂ 1 ପ୍ଲାଟୁନ୍ ଫୋର୍ସ ନିଯୁକ୍ତ କରାଯାଇଛି। ଏହାସହିତ ସହରର 3 ପ୍ରବେଶ ପଥ ନିକଟରେ ଜଣେ ଅଫିସର ସମେତ ଫୋର୍ସ 24 ଘଣ୍ଟା ଯାଞ୍ଚ କରୁଛନ୍ତି। 77 ବାଇକ୍ ଜବତ କରାଯିବା ସହିତ ସେମାନଙ୍କଠାରୁ 13,650 ଟଙ୍କାର ଜରିମାନା ଆଦାୟ କରାଯାଇଛି ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି। ବେଆଇନ ଭାବରେ ଖୋଲିଥିବା 3 ଦୋକାନକୁ ସିଲ୍ କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କ ଆର୍ଟିପିସିଆର୍ ଟେଷ୍ଟ ରିପୋର୍ଟ କିମ୍ବା କରୋନାର 2 ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ 7 ଦିନ ପାଇଁ ନିଜ ଘରେ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ଅନ୍ୟ ପ୍ରବାସୀଙ୍କୁ 14 ଦିନ ପାଇଁ ଟିଏମ୍ସିରେ ରହିବାକୁ କୁହାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଡ଼ି କହିଛନ୍ତି। ସମ୍ବଲପୁରରେ କିଛି ନର୍ସ ଏବଂ ଡାକ୍ତର ଚିକିତ୍ସା ହେଉଥିବା କୋଭିଡ୍ ଆକ୍ରାନ୍ତଙ୍କ ମୁହଁରେ କିଛି ମାତ୍ରାରେ ହସ ଫୁଟାଇବାକୁ ସାମାନ୍ୟ ଚେଷ୍ଟା କରିଛନ୍ତି। ଏଭଳି ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ବୁଲା, ଭୀମସାର କିମ୍ବା ସମ୍ବଲପୁରର ସଦର ମେଡିକାଲ ତାହା ସ୍ୱଷ୍ଟ ଜଣାପଡ଼ିନଥିଲେ ମଧ୍ୟ ଏଭଳି ଭିଡ଼ିଓକୁ ଦେଖି ସାମାଜିକ ଗଣମାଧ୍ୟମରେ ବେଶ୍ ପ୍ରଶଂସା କରାଯାଇଛି। କୋଭିଡ୍ ହସ୍ପିଟାଲରେ କାର୍ଯ୍ୟରତ ଆଟେଣ୍ଡାଣ୍ଟ ରୋଗୀକୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ନିଜେ ନାଚିଛନ୍ତି। ନିଜେ ନାଚିବା ସହିତ ରୋଗୀଙ୍କୁ ମଧ୍ୟ ହସାଇବାକୁ ଚେଷ୍ଟା କରୁଛନ୍ତି। ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର ବ୍ଲକର ବାଉଁଶଗଡ଼ ପଞ୍ଚାୟତର 3 ଗାଁକୁ 7 ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସରପଞ୍ଚ ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସଟ୍ଡାଉନ୍ ଘୋଷଣା କରିଛନ୍ତି। ପଞ୍ଚାୟତର ସୁଦୁରିଆ
ବାଙ୍କିଡ଼ି ଜଙ୍ଘର ଗାଁରେ ଥିବା ବଢ଼ୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଦୁଇଟି ଯାକ ଗାଁକୁ ସାତ ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଘରେ କରୋନା ଭାଇରସ୍ ଯାଞ୍ଚ ପାଇଁ ଟେଷ୍ଟ କିଟ୍କୁ ମଞ୍ଜୁରି ମିଳିଛି। ଆଣ୍ଟିଜେନ୍ ଟେଷ୍ଟ ଉପରେ ଆଇସିଏମ୍ଆର୍ ପକ୍ଷରୁ ନୂଆ ଆଡ୍ଭାଇଜରି ଜାରି କରାଯାଇଛି। ଆପ୍ ଜରିଆରେ ଲ୍ୟାବ୍ ପହଞ୍ଚିପାରିବ ଡାଟା। କରୋନାର ଦ୍ୱିତୀୟ ଲହର ପରେ ସମସ୍ତଙ୍କଠାରେ ଭ୍ୟାକ୍ସିନ୍ ଲଗାଇବାକୁ ତତ୍ପରତା ପ୍ରକାଶ ପାଇଛି। ବର୍ଷ ଶେଷ ଯାଏଁ ସାରା ଦେଶରେ ବରିଷ୍ଠ ନାଗରିକଙ୍କୁ ଟିକା ଲଗାଯିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଶା ବ୍ୟକ୍ତ କରିଛନ୍ତି। କରୋନା ଭ୍ୟାକ୍ସିନ୍ ଉପରେ ସରକାରୀ ସହମତି ସୁପାରିଶକୁ ମଞ୍ଜୁରୀ। ନୂଆ ଗାଇଡ୍ଲାଇନ୍ ଅନୁଯାୟୀ କରୋନାରୁ ସୁସ୍ଥ ହେବାର ତିନି ମାସ ମଧ୍ୟରେ ଲାଗିବ ଭ୍ୟାକ୍ସିନ୍। ସ୍ତନ୍ୟପାନ କରାଉଥିବା ମା'ଙ୍କୁ ମଧ୍ୟ ଲାଗିବ ଟିକା। ଦେଶର କୋଭିଡ୍ ପ୍ରତିଷେଧକ ଟିକାର କ୍ଷେତ୍ରରେ କେତେକ ପରିବର୍ତ୍ତିତ ନିଷ୍ପତ୍ତି ସମ୍ପର୍କରେ ଜାତୀୟ ଟିକା ପରିଚାଳନା ବିଶେଷଜ୍ଞ ଗୋଷ୍ଠୀ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ସୂଚନା ପ୍ରଦାନ କରିଛି। ମନ୍ତ୍ରଣାଳୟ ଏହି ନିଷ୍ପତ୍ତିକୁ ଗ୍ରହଣ କରି କୌଣସି ବ୍ୟକ୍ତି କରୋନାର ଦ୍ୱିତୀୟ ଲହରୀରେ ସଂକ୍ରମିତରେ ସୁସ୍ଥ ହୋଇ ହେବାର ତିନି ମାସ ପରେ କୋଭିଡ୍ ପ୍ରତିଷେଧକ ଟିକା ନେଇପାରିବେ। ସେହିପରି କୌଣସି କୋଭିଡ୍ ସଂକ୍ରମିତଙ୍କ ପ୍ଲାଜମା କିମ୍ବା ଆଣ୍ଟିବଡି ମାଧ୍ୟମରେ ଚିକିତ୍ସା କରାଯାଇଥିଲେ ମଧ୍ୟ ସେ ସୁସ୍ଥ ହେବାର ତିନି ମାସ ପରେ ଟିକା ଗ୍ରହଣ କରିପାରିବେ। ସ୍ତନ୍ୟପାନ କରାଉଥିବା ମା'ମାନେ ମଧ୍ୟ ଟିକା ନେଇପାରିବେ। ଏସବୁ ନିଷ୍ପତ୍ତି ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସୂଚନା ଦେବା ସହ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ଏଲ୍ଏନ୍ଜେପି ହସ୍ପିଟାଲରେ ଶିଶୁଙ୍କ ପାଇଁ 250 ବେଡ୍ ରିଜର୍ଭ ରଖାଯାଇଛି। ଶିଶୁଙ୍କ ପିତାମାତା ରହିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତୃତୀୟ ଲହରୀକୁ ନେଇ ଏଲ୍ଏନ୍ଜେପି ହସ୍ପିଟାଲରେ ପୂରାପୂରି ପ୍ରସ୍ତୁତି ରହିଛି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ମାମଲା ଉପରେ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି ଯେ ପଶ୍ଚିମବଙ୍ଗ ଏବଂ ପୂର୍ବାଞ୍ଚଳରେ 8 ରାଜ୍ୟରେ ସଂକ୍ରମଣ ଏବଂ ମୃତ୍ୟୁ ମାମଲା ଲଗାତାର ଭାବରେ ବଢ଼ିବାର ଲାଗିଛି। ରାଜସ୍ଥାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ତିନି ବର୍ଷ ଯାଏଁ ଦଣ୍ଡ ପାଇଥିବା ଅପରାଧୀଙ୍କୁ ଜୁଲାଇ 17 ଯାଏଁ ଗିରଫ କରା ନ ଯାଉ ଏହା ଏକ ଆବେଦନ ଉପରେ ଶୁଣାଣି କରି ରାଜସ୍ଥାନ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ଲାକ୍ ଫଙ୍ଗସ୍ ଉପରେ ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ଆମ ପାଖରେ ନାହିଁ। ଜଣେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଗାଜିଆବାଦରେ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର କଳାବଜାରୀ କରାଯାଉଥିବା ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ପାଖରୁ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ଏବଂ 10 ଅକ୍ସିଜେନ୍ ପ୍ଲସ୍ ଜବତ କରାଯାଇଛି। ମଧ୍ୟପ୍ରଦେଶର ଖୋର୍ଗାନରେ ରେମେଡିସିଭର ଇଞ୍ଜେକ୍ସନ୍ ଏବଂ କଳାବଜାରୀ କରୁଥିବା ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ପାଖରୁ 12 ରେମେଡିସିଭର ଇଞ୍ଜେକ୍ସନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ 30,000 ଟଙ୍କାରେ ବିକ୍ରି କରୁଥିଲେ। ଦିଲ୍ଲୀରେ ଏକ ଟ୍ରାଭେଲ୍ ଏଜେନ୍ସି ଆରମ୍ଭ କରାଯାଇଛି ମସ୍କୋ ପାଇଁ 24 ଦିନିଆ ଟୁର୍ ପ୍ୟାକେଜ୍। ଏହି ରୁଟ୍ରେ ରୁଷ ଯାଉଥିବା ଯାତ୍ରୀଙ୍କୁ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ମଧ୍ୟ ମିଳିବ। ବ୍ରିଟେନ୍ରେ ତୃତୀୟ ଡୋଜ୍ ଭ୍ୟାକ୍ସିନ୍ ପାଇଁ ଆରମ୍ଭ ହୋଇଛି ଟ୍ରାଏଲ୍। କରୋନା ଭାଇରସ୍ ସଂକ୍ରମଣ ଯୋଗୁଁ ଭେଣ୍ଟିଲେଟରରେ ରୋଗୀଙ୍କ ସଂଖ୍ୟା ବଢ଼ିବା ପରେ ସରକାର ଦ୍ୱିତୀୟ ଡୋଜ୍ ପାଇଁ ଟ୍ରାଏଲ୍ ପାଇଁ ନିଷ୍ପତ୍ତି ନେଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କରୋନା ଭାଇରସ୍ ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଖୋଲିଲେ ITDC ଓପନ୍ କିଚେନ୍। ଏମ୍ସ ଏବଂ ଆର୍ଏମ୍ଏଲ୍ର ଡାକ୍ତର ଓ ନର୍ସଙ୍କ ପାଇଁ ଖାଦ୍ୟ ଉପଲବ୍ଧ କରାଉଛନ୍ତି। ଦେଶରେ କରୋନା ସହିତ ବ୍ଲାକ୍ ଫଙ୍ଗସ୍ ଆତଙ୍କ କାୟାବିସ୍ତାର କରୁଛି। ରାଜସ୍ଥାନର ବ୍ଲାକ୍ ଫଙ୍ଗସ୍କୁ ମହାମାରୀ ଘୋଷଣା କରାଯାଇଛି। ଦିଲ୍ଲୀରେ 150 ସହ ମହାରାଷ୍ଟ୍ରରେ 1500ରୁ ଅଧିକ ରୋଗୀ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ବ୍ଲାକ୍ ଫଙ୍ଗସ୍ ଉପରେ କମ୍ପାନୀମାନଙ୍କୁ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଔଷଧ ଉପଲବ୍ଧ କରାଯିବ। ଲକ୍ଷ୍ନୌରେ ବୁଧବାର ଦିନ 22 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ମାମଲାରେ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ୍ ରିପୋର୍ଟ ତଲବ କରିଛନ୍ତି। କେଜରିୱାଲ ସରକାର ମଧ୍ୟ ଷ୍ଟକ୍ ନେଇ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ସରକାରଙ୍କ ତଥ୍ୟ ଅନୁଯାୟୀ ଷ୍ଟାଫ୍ ଅଭାବ ଅଛନ୍ତି। ଔଷଧ ବିତରଣ କେନ୍ଦ୍ରର ସରକାରଙ୍କ ହାତରେ ରହିଛି। ଦିଲ୍ଲୀରେ ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍ ମାମଲା। ଗଙ୍ଗାରାମ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣରେ 40 ରୋଗୀ ଭର୍ତ୍ତି ହୋଇଥିବା ବେଳେ 16 ଜଣ ରୋଗୀ ଭେଣ୍ଟିଲେଟର ଅଛନ୍ତି। ଉତ୍ତରପ୍ରଦେଶ ଦ୍ରୁତଗତିରେ କାୟାବିସ୍ତାର କରୁଛି ବ୍ଲାକ୍ ଫଙ୍ଗସ୍। ଲକ୍ଷ୍ନୌର ବିଭିନ୍ନ ହସ୍ପିଟାଲରେ ଗତ ଦିନକରେ ବ୍ଲାକ୍ ଫଙ୍ଗସ୍ 22 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ରାଜଧାନୀରେ ବର୍ତ୍ତମାନ ସୁଦ୍ଧା 77 ରୋଗୀ ଚିହ୍ନଟ ହୋଇସାରିଲେଣି। ମହାରାଷ୍ଟ୍ରରେ ମଧ୍ୟ କରୋନା କାଳ ମଧ୍ୟରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ ବଢ଼ିବାରେ ଲାଗିଛି। ବ୍ଲାକ୍ ଫଙ୍ଗସ୍ରେ ବର୍ତ୍ତମାନ ସୁଦ୍ଧା 90 ଜଣ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ବ୍ଲାକ୍ ଫଙ୍ଗସ୍ ସଂକ୍ରମଣକୁ 5 ଜଣ ରୋଗୀ ସୁସ୍ଥ ହୋଇସାରିଲେଣି।
ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ରେ ପ୍ରାୟ 1500 ରୋଗୀ ଚିହ୍ନଟ କରିଛନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 500 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରର ସୁସ୍ଥ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେଙ୍କ ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 90 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରାଜସ୍ଥାନର ସରକାର ବ୍ଲାକ୍ ଫଙ୍ଗସ୍କୁ ମହାମାରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାର ମହାମାରୀ ଆକ୍ଟ ଅନୁଯାୟୀ ଦେଶରେ ଜାରି କରିଛନ୍ତି ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ମାମଲାକୁ ନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜୟପୁର ଏସ୍ଏମ୍ଏସ୍ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ର ଚିକିତ୍ସା ଜାରି ରହିଛି। ଗତ ବୁଧବାର ଦିନ 54 ବ୍ଲାକ୍ ଫଙ୍ଗସ୍ ରୋଗୀ ଭର୍ତ୍ତି ହୋଇଛନ୍ତି। ସେହିପରି ସେମାନଙ୍କ ମଧ୍ୟରୁ 15 ଜଣ ଅପରେସନ୍ କରାଯାଇଛି। ଉତ୍ତରପ୍ରଦେଶରେ ବଢ଼ୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ଲକ୍ଷ୍ନୌରେ ଗତ ବୁଧବାର ଦିନ ହସ୍ପିଟାଲରେ 22 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 77 ଜଣଙ୍କ ରୋଗୀଙ୍କ ଚିକିତ୍ସା ଚାଲିଛି। ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ମାମଲାରେ ରୋକ ଲଗାଇବାକୁ ମେରଠରେ ଏକ ବୋର୍ଡ ଗଠନ କରାଯାଇଛି। ଜିଲ୍ଲା ଅଧିକାରୀ କହିଛନ୍ତି ଫଙ୍ଗସ୍ର ଚିକିତ୍ସା ପାଇଁ ଇଞ୍ଜେକ୍ସନ୍ ଅଭାବ ଦୂର ପାଇଁ ଚେଷ୍ଟା କରାଯାଉଛି। ବ୍ଲାକ୍ ଫଙ୍ଗସ୍ ନେଇ ଦିଲ୍ଲୀ ଏମ୍ସ ନ୍ୟୁରୋଲୋଜି ପ୍ରମୁଖ କହିଛନ୍ତି ଯେ ବ୍ଲାକ୍ ଫଙ୍ଗସ୍ ମାମଲା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଆମକୁ ନିୟମିତ 20ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ମିଳୁଛନ୍ତି। ଛତିଶଗଡ଼ର ରାୟପୁର ଏମ୍ସର 65 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଆଖି ବାହାର କରିବାକୁ ପଡ଼ିଲା। କୋଭିଡ୍ ନେଗେଟିଭ୍ ରିପୋର୍ଟ ଆସିଲେ ହେବ ଅପରେସନ୍। ଭୋପାଳରେ ମାର୍କେଟରେ ବ୍ଲାକ୍ ଫଙ୍ଗସ୍ ଔଷଧ ଅଭାବ ଦେଖିବାକୁ ମିଳିଛି। ଔଷଧ ଅଭାବ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କ ସମ୍ପର୍କରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଠଗଡ଼ ଜିଲ୍ଲା ତିଗିରିଆ ଭେଜିଆ ଗାଁ ନିକଟରେ ପଙ୍କରେ ପଶିଥିବା 2 ହାତୀ ଉଦ୍ଧାର ହୋଇଛନ୍ତି। ଗତକାଲି ରାତିରେ ପଥର ଖୋଲରେ ପଙ୍କ ଥିବାରୁ 2 ହାତୀ ଫସି ରହିଥିଲେ। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ହାତୀଙ୍କୁ ଉଦ୍ଧାର କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରଗୁଣ୍ଡା ଜଳଭଣ୍ଡାରରେ ବୁଡ଼ିଲା ଡଙ୍ଗା। ଏହି ଡଙ୍ଗା ବୁଡ଼ି ଘଟଣାରେ 3 ଜଣ ନିଖୋଜ ସୂଚନା। ନିଖୋଜମାନଙ୍କ ମଧ୍ୟରୁ ଜଣେ ଶିଶୁ, ଜଣେ ମହିଳାଙ୍କ ସମେତ ଜଣେ ବୃଦ୍ଧ ବ୍ୟକ୍ତି ଥିବା ସୂଚନା। ବୁରାପଦା ଗାଁରୁ ବାକୁଲି ଯାଉଥିବା ସମୟରେ ବାକୁଲି ନିକଟ ଦୁର୍ଘଟଣା ଘଟିଛି। ଗ୍ରାମବାସୀମାନେ ଦମଦାରଗୁଡ଼ା ବୋଲି ସୂଚନା ମିଳିଛି। ଏହି ଦୁର୍ଘଟଣାରେ ପରେ ଡଙ୍ଗାରେ ଯାତ୍ରା କରିଥିବା 11 ଜଣଙ୍କ ମଧ୍ୟରୁ 8 ଜଣ ପହଁରି କୂଳରେ ଆସି ପହଞ୍ଚିଥିଲେ। ଉତ୍ତରାର କଚୁଡ଼ିଚଟରେ ଦାଦାର ମୃତ୍ୟୁ ହୋଇଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ରମ୍ପା ଅଞ୍ଚଳରେ। ମୃତକ ହେଲେ ଦେବେନ୍ଦ୍ର ବାହାଲିଆ। ଦେବେନ୍ଦ୍ରଙ୍କୁ ପୁତୁରା ପିୟୁଷକାନ୍ତ ଆକ୍ରମଣ କରି ଘଟଣାରୁ ସ୍ଥଳରୁ ଫେରାର ମାରିଛି। ପାରିବାରିକ କଳହ ଯୋଗୁଁ ଏପରି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ପିୟୁଷ ଏକ କଟୁରୀରେ ହଠାତ୍ ଦେବେନ୍ଦ୍ରଙ୍କୁ ଆକ୍ରମଣ କରିଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଉଦ୍ଧାର କରାଯାଇ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ପିୟୁଷକାନ୍ତଙ୍କ ନାଁରେ ପୂର୍ବରୁ ଅନେକ ଆପରାଧିକ ମାମଲା ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପାଲୁସିଆ ଗାଁରେ ଜମିବାଡ଼ି ବିବାଦକୁ ନେଇ ପାରିବାରିକ ସଂଘର୍ଷ ଘଟଣାରେ ଉଭୟ ପକ୍ଷରୁ 5 ଆହତ ଏବଂ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଲୁସିଆ ଗାଁର ରାମକୃଷ୍ଣ ସାମଲ ଏବଂ ରବୀନ୍ଦ୍ର ସାମଲ ଦୁଇ ପରିବାର ଭିତରେ ଜମିକୁ ନେଇ ବିବାଦ ଲାଗି ରହିଥିଲା। ବିବାଦୀୟ ଜମିରେ ବାଡ଼ ଉଚ୍ଛେଦକୁ ନେଇ ପୁଣି ଦୁଇ ପରିବାର ଭିତରେ ମୁହାଁମୁହିଁ ହୋଇଥିଲା। ଘଟଣାରେ 2ଟି ଟିମ୍ ତଦନ୍ତ ଜାରି ରଖିଛନ୍ତି। ଆସନ୍ତାକାଲି ଆପଣ ଦେଖିବେ ନାହିଁ ନିଜର ଛାଇ। ଭୁବନେଶ୍ୱର ସହରରେ ମେ 21 11:43 ଶୂନ୍ୟ ଛାୟା ଦେଖାଯିବ। ଏ ସମୟରେ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହିବେ ଏବଂ ସେହି ସମୟରେ ଯେକୌଣସି ଲମ୍ବ ଆକାରରେ କୌଣସି ବସ୍ତୁ ବିଲକୁଲ ଛାଇ ଦେଖାଯିବ ନାହିଁ। ଏହାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ରୂପେ ନାମିତ କରିଛନ୍ତି। ଏହାକୁ ଦେଖିବା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ସମସ୍ତ ଭୁବନେଶ୍ୱର ଏବଂ କଟକବାସୀଙ୍କୁ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଘରେ ଏହାକୁ ଦେଖିବା ପାଇଁ ଅନୁରୋଧ କରାଯାଇଛି। ଦୀର୍ଘ 6 ମାସ ପରେ ଅର୍ଥାତ୍ ମେ 17 ଖୋଲିଛି ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିର। ଚତୁର୍ଧାମ ମଧ୍ୟରୁ କେଦାରନାଥ ଅନ୍ୟତମ। କୋଭିଡ୍ ଯୋଗୁଁ 4 ଧାମ ଯାତ୍ରା ବନ୍ଦ ଥିବାରୁ କେବଳ ପ୍ରଭୁଙ୍କ ନୀତିକାନ୍ତି କରାଯାଉଛି। ଏହାକୁ ଗୁରୁତ୍ୱ ଦେଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପୁରୀରେ ଜଣେ ଯୁବଶିଳ୍ପୀ ବିଶ୍ୱଜିତ ନାୟକ ଆଇସ୍କ୍ରିମ୍ କାଠିରେ ନିର୍ମାଣ କରିଛନ୍ତି ଆକର୍ଷଣୀୟ କେଦାରନାଥ ମନ୍ଦିର। ଏହି କଳାକୃତିରେ ପ୍ରାୟ 175 ଖଣ୍ଡ ଆଇସ୍କ୍ରିମ୍ କାଠି ବ୍ୟବହୃତ ହୋଇଛି। 10 ଇଞ୍ଚ ଲମ୍ବ ଏବଂ 7 ଇଞ୍ଚ ଚଉଡ଼ାର ଏହି କଳାକୃତି ଗଢ଼ିବାକୁ ତାଙ୍କୁ 27 ଘଣ୍ଟା ଲାଗିଥିଲା। ତେବେ ଏହି କଳାକୃତି ଜରିଆରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରିବାକୁ ଆଶା ରଖିଛନ୍ତି ବିଶ୍ୱଜିତ। ବାଲେଶ୍ୱର ଜିଲ୍ଲା କର୍ଦ୍ଦମା କମର୍ଦା ଥାନା ଅଧିକାରୀ ପାସ୍କାଲ ଏକାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ଆଇସିସି ପଦରୁ ଡିଏସ୍ପି ପଦକୁ ପଦୋନ୍ନତି କରାଯାଇ କେନ୍ଦୁଝର ଜିଲ୍ଲା ହେଡ୍କ୍ୱାର୍ଟରକୁ ବଦଳି କରାଯାଇଛି। ପୋଲିସ କର୍ମଚାରୀ ଏବଂ ବ୍ୟବସାୟୀ ଓ ସାମ୍ବାଦିକ ବୁଦ୍ଧିଜୀବୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ପକ୍ଷରୁ ରାଜସ୍ୱ ସତ୍ର ଶୁଭାରମ୍ଭ କରାଯାଇଛି। କୋଭିଡ କଟକଣା ମଧ୍ୟ ଲୋକମାନେ ପଟ୍ଟାପତ୍ର ହେଉ କି ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ରାଜସ୍ୱ ରଥ ଲୋକମାନଙ୍କ ଘର ପାଖରେ ସେବା ପହଞ୍ଚାଇବ। ତହସିଲଦାର କର୍ମଚାରୀମାନେ ରଥରେ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ପଟ୍ଟା ଏବଂ ପ୍ରମାଣପତ୍ର ପ୍ରଦାନ କରୁଛନ୍ତି। ଭାରତୀୟ ସେନା ପ୍ରମୁଖ ଏମ୍ଏମ୍ ନରୱେଙ୍କ ବଡ଼ ବୟାନ। ସେନା ପକ୍ଷରୁ ଚୀନ୍ର ଗତିବିଧି ଉପରେ ସତର୍କ ନଜର ରଖାଯାଇଛି। କରୋନା ସହିତ ଯୁଦ୍ଧ ଲଢୁଛନ୍ତି ଭାରତୀୟ ଯବାନ। ଆରବ ସାଗରରେ ଜଳବୀରଙ୍କ ବଡ଼ ମିଶନ। ଅତ୍ୟନ୍ତ କଠିନ ପରିସ୍ଥିତିରେ ଚାଲିଛି ରେସ୍କ୍ୟୁ ଅପରେସନ। ବାଜପି 305ରେ ରହିଯାଇଥିବା ଲୋକଙ୍କୁ ଖୋଜାଖୋଜି ଜାରି ରଖିଛି ଆଇଏନ୍ଏସ୍ କୋଚି। ବାଜପି 305 ଦୁର୍ଘଟଣାରେ ତଦନ୍ତ ପାଇଁ ଏକ ପାଟ୍ରୋଲିୟମ ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ବାତ୍ୟା ଆଲର୍ଟ ପରେ ମଧ୍ୟ ଜାହାଜ ସମୁଦ୍ରକୁ କେମିତି ଗଲା ତାହାକୁ ଅନୁଧ୍ୟାନ କରିବ ଟିମ୍। ଗୁଜରାଟର ଅହମ୍ମଦାବାଦରେ ବଡ଼ ଦୁର୍ଘଟଣା। ଜମାଲପୁରର କାଜି ଢାବା ଅଞ୍ଚଳରେ ଭୁଶୁଡ଼ି ପଡ଼ିଲା ଏକ 5 ମହଲା ବିଲ୍ଡିଂ। ବିଲ୍ଡିଂ ଭୁଶୁଣିବାରେ କୌଣସି ମୃତାହତ ହୋଇନାହାନ୍ତି। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରହଲ୍ଲାଦପୁରର ଏକ ଅଣ୍ଡରପାସ୍ରେ ପାଣି ଭରିଯିବା ଯୋଗୁଁ ଏକ ଟ୍ରକ୍ ପାଣିରେ ବୁଡ଼ିଯାଇଛି। ପ୍ରବଳ ବର୍ଷା ଯୋଗୁଁ ସାମିଲ ଅଞ୍ଚଳରେ ଭାଙ୍ଗି ପଡ଼ିଲା ଏକ ଘରର ଛାତ। ଦୁର୍ଘଟଣାରେ ମା ସହ 3 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ଭଙ୍ଗା ଛାତ ତଳୁ 4 ଜଣ ମୃତଦେହ ଉଦ୍ଧାର କରାଯାଇଛି। କରୋନା କାଳରେ କୃଷକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସାର ସବ୍ସିଡି ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି ସରକାର। ସରକାର ଅତିରିକ୍ତ 14,775 କୋଟି ଟଙ୍କା ଖର୍ଚ୍ଚ କରିବେ। ଆନ୍ତର୍ଜାତୀୟ ମୂଲ୍ୟ ବୃଦ୍ଧି ସତ୍ତ୍ୱେ କୃଷକଙ୍କୁ ପୁରୁଣା ଦରରେ ସାର ଯୋଗାଇବା ପାଇଁ ସରକାରଙ୍କ ନିଷ୍ପତ୍ତି ଚାଷୀଙ୍କ ପାଇଁ ଲାଭଦାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୁଣି ଲେଉଟିଲା ହ୍ୱାଟ୍ସଆପ୍ ପ୍ରାଇଭେସି ପଲିସି ବିବାଦ। ଭାରତ ପାଇଁ ନୂଆ ପଲିସି ପ୍ରତ୍ୟାହାର କରିନେବାକୁ ହ୍ୱାଟ୍ସଆପ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଆଇଡି ପକ୍ଷରୁ କମ୍ପାନୀକୁ 7 ଦିନିଆ ଅଲ୍ଟିମେଟମ୍ ଦିଆଯାଇଛି। ନୂଆ ପଲିସିରେ ଭାରତୀୟଙ୍କ ବ୍ୟକ୍ତିଗତ ତଥ୍ୟର ଅସଦ ଉପଯୋଗର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ପଲିସି ପ୍ରତ୍ୟାହାର କରିନେବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ନାର୍ଦା ମାମଲାକୁ ପଶ୍ଚିମବଙ୍ଗରୁ ବାହାରକୁ ଟ୍ରାନ୍ସଫର କରିବାକୁ କୋର୍ଟରେ ସିବିଆଇ ଆବେଦନ କରିଛି। ସିବିଆଇ ଆବେଦନ ଉପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପକ୍ଷ ରଖିଛନ୍ତି। ଦିଲ୍ଲୀରେ 1951 ପରେ ପ୍ରଥମ ଥର ପାଇଁ ବୁଧବାର ଦିନ ସବୁଠୁ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 7 ଦିନ ଧରି ଦିଲ୍ଲୀରେ ବର୍ଷା ଲାଗି ରହିବ। ବର୍ଷା ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିବ। ସୁନାରେ ନିବେଶ ପାଇଁ ଅପୂର୍ବ ସୁଯୋଗ। ଏବେ ବଜାରର ଦରରୁ 1200 ଟଙ୍କା କମ୍ରେ ସରକାର ବିକ୍ରି କରୁଛନ୍ତି ସୁନା। ସାଭରେନ୍ ଗୋଲ୍ଡ ବ୍ରାଣ୍ଡରେ ମେ 21 ଯାଏଁ ନିବେଶ କରିପାରିବେ। ଦେଶର ସବୁଠାରୁ ବଡ଼ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପୁଣି ଥରେ ଲାଭକୁ ଫେରିଲା। ଏହା ପୂର୍ବରୁ ଗତବର୍ଷ 2019-20ରେ କମ୍ପାନୀ 18-76 କୋଟି କ୍ଷତି ସହିଥିଲା। କରୋନା ସଙ୍କଟ ମଧ୍ୟରେ ସହାୟତା ପାଇଁ ଆଗକୁ ଆସିଲା ହିନ୍ଦୁସ୍ଥାନ ୟୁନିଲିଭର। ଦିଲ୍ଲୀ ସହିତ ଅନେକ ରାଜ୍ୟକୁ କମ୍ପାନୀ ଦେବ ମାଗଣାରେ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର। ଆବଶ୍ୟକ ସ୍ଥଳେ ରୋଗୀଙ୍କ ଘରେ ଡେଲିଭରି କରିବ କମ୍ପାନୀ। ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଉର୍ଜା କ୍ଷେତ୍ରରେ ସବୁଠାରୁ ବଡ଼ ଚୁକ୍ତି ସ୍ୱାକ୍ଷର କରିଛି। ପ୍ରାୟ 25,000 କୋଟି ଟଙ୍କାରେ କିଣିବ ଏସ୍ବି ଏନର୍ଜି ଇଣ୍ଡିଆର ଭାରତୀୟ କାରବାର। କରୋନା ମହାମାରୀକୁ ନଜରରେ ରଖି ମେ 29 ତାରିଖରେ ବୈଠକ ଡାକିଛି ବିସିସିଆଇ। ବୈଠକରେ ନୂଆ କ୍ରିକେଟ୍ ସିରିଜ୍ ଏବଂ T20 ବିଶ୍ୱକପ୍ ଉପରେ ହୋଇପାରେ ଚର୍ଚ୍ଚା। ମୁମ୍ବାଇରେ ପହଞ୍ଚୁଛନ୍ତି ଭାରତୀୟ ପୁରୁଷ ଏବଂ ମହିଳା କ୍ରିକେଟ୍ ଟିମ୍। 2 ସପ୍ତାହ ଯାଏ କ୍ୱାରେଣ୍ଟାଇନ୍ରେ ରହିବା ପରେ ଇଂଲଣ୍ଡ ଗସ୍ତରେ ଯିବେ ଟିମ୍। ଇଂଲଣ୍ଡରେ ଅନୁଷ୍ଠିତ ହେବ ଉଭୟ ମ୍ୟାଚ୍। ବିଶାଳ ହୃଦୟର ପରିଚୟ ଦେଇଛନ୍ତି କ୍ରିକେଟର ବିରାଟ କୋହଲି। ପୂର୍ବତନ ମହିଳା କ୍ରିକେଟର ଶ୍ରାବଣୀଙ୍କ ମାଙ୍କ ଚିକିତ୍ସା ପାଇଁ 6,77,000 ଟଙ୍କାର ସହାୟତା ଦେଇଛନ୍ତି କୋହଲି। କରୋନା ସଙ୍କଟ ସମୟରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଶ୍ରାବଣୀଙ୍କ ପିତାମାତା। ଗେଷ୍ଟ ହାଉସ୍ରେ ଭ୍ୟାକ୍ସିନ୍ ଲଗାଇବାକୁ ନେଇ ସମସ୍ୟାରେ ପଡ଼ିଛନ୍ତି ଭାରତୀୟ କ୍ରିକେଟ୍ ଟିମ୍ର ସ୍ପିନର କୁଲଦୀପ ଯାଦବ। ହସ୍ପିଟାଲ ନ ଯାଇ ଟିକା ଲଗାଇବା ଘଟଣାର କାନପୁରର ପ୍ରଶାସନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।